ଆଜି ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ପ୍ରଥମ ବନ୍ଦର ନଗରୀ ଓଡ଼ିଶାର। ଇଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଙ୍ଗାଳୀପଡ଼ା ଗାଁରେ। ଆମେ ସ୍ତ୍ରୀମାନେ ଗୋଟେ ଯେ ଆମ୍ବୁଲାନ୍ସ କେ ଫୋନ୍ କରିମୁ, ସେ ପାଖକୁ ଆସିବେ ନା। ଆମେ ଯିମୁ ଏଇଠି ମାଇଲା ତ ମାଇଲେ ବାଟ ହେଇଥିବ, ଆଠି ଏଠି ପାଣି କାଦୁଅ, ଆମେ ନେଇକି ଯିବୁ ପିଲା ଛୁଆ ଦିଦି ପାଠ ପଢିବା ଭାରି ହଇରାଣ ହେଉଛି। ଆଉ କାଦୁଅ ରାସ୍ତାରୁ ଯାଇ ଆସି ଆମର ହାତ ଗୋଡ଼ରେ ଯାଇ ଦିଦି ମାନେ କେତେବେଳେ କ'ଣ କ୍ଷତି ହେଇଯାଉଛି। ବାପ ଆମେ ତୁମକୁ ବାଟ କରିଦିଏ ବାପ ତୁମେ ଭଗବାନ ତୁମେ। ଏ ମାଉସୀଙ୍କ କଥା ଶୁଣନ୍ତୁ, କ'ଣ କହିଲେ କି ରାସ୍ତା ଟିକେ କରିଦିଅ ଧର୍ମ ହବ। ଆଉ ରାସ୍ତା ହେଇପାରିଲାନି ବୋଲି ପୁଅ ଚାଲିଗଲା। ଜନ ଅଡିଟ୍ ରବିବାର ସନ୍ଧ୍ୟା 7:30।